ଗଞ୍ଜେଇ ଧରିବା ବେଳେ ପୋଲିସ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଗୁଞ୍ଜିମୁଣ୍ଡା ଛକ ନିକଟରେ। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଛପାପାଲି ଗ୍ରାମର ପ୍ରଭାସ ସାହୁ ଓ ଦେବେଶ ଜାନି ଓ ଅନ୍ୟ ଜଣେ ତରଭା ଥାନା ଲୁକାପାଲି ଗ୍ରାମର ଆକାଶ ସୁନା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 15 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଗୋଟିଏ ବନ୍ଧୁକ, 3ଟି ଗୁଳି, ମୋବାଇଲ, ବାଇକ୍ ଆଦି ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ଏହି 3 ଜଣ ଅଭିଯୁକ୍ତ ବୌଦ୍ଧ ଜିଲ୍ଲାରୁ ବଲାଙ୍ଗୀର ପଟକୁ ଗଞ୍ଜେଇ ନେଇ ଯାଉଥିବା ତରଭା ପୋଲିସ ଖବର ପାଇଥିଲା। ଏସ୍ଆଇ ପ୍ରସନ୍ନଜିତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ପୋଲିସକୁ ଦେଖି ଚାଲାଣକାରୀମାନେ ଛାନିଆ ହୋଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଗୋଡ଼ାଇବାରୁ ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିବା ସୂଚନା ମିଳିଛି। ତେବେ ସେମାନଙ୍କୁ ଧରିବା ସହିତ ଗଞ୍ଜେଇ ଜବତ କରିଛି ତରଭା ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି।